ଆସିଲା ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତି। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର ଆଉ ଖୋଲିବ ନାହିଁ, କେବଳ 3-star ହୋଟେଲକୁ ହିଁ ନୂଆ ବାର ଲାଇସେନ୍ସ ମିଳିବ। ସେହିପରି ଡ୍ୟାନ୍ସ ବାର ଆଉ ଚାଲିବ ନାହିଁ, ବାର୍ରେ କେବଳ ସଙ୍ଗୀତ ପରିବେଷଣ ପାଇଁ ଅନୁମତି ମିଳିବ। ଯଦି ଆମେ କହିବା ଭାଙ୍ଗ ତାଡ଼ି ଓ ପୋଚ ପାଇଁ ବି ନିୟମ ଲାଗୁ ହୋଇଛି। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ଅବକାରୀ ନୀତି ଲାଗୁ ହେବ, ଯାହା ଆସନ୍ତା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଆମେ କହି ରଖିବାକୁ ଚାହିଁବୁ କି କେବଳ 3-star ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ସେହିପରି ବିଚ୍ରେ ମଦ ସ୍ୟାକ୍ସ ବା କ୍ୟାବିନ୍ ଖୋଲିବାର ଅନୁମତି ପର୍ଯ୍ୟଟନ ବିଭାଗ ଦେବ। ପର୍ଯ୍ୟଟନ ବିଭାଗ ଅନୁମତି ଦେବା ପରେ ବିଚ୍ରେ ମଦ ସ୍ୟାକ୍ସ ବା କ୍ୟାବିନ୍ ଖୋଲିପାରିବେ। ବିଚ୍ ସ୍ୟାକ୍ସର ବାର୍ଷିକ ଲାଇସେନ୍ସ ଦର 50,000 ଟଙ୍କା ରହିବ, ଯାହା ଓଟିଡିସି ପାଖରେ ପୈଠ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତି ଆସିଯାଇଛି। ଗ୍ରାମୀଣ ଅଞ୍ଚଳରେ ନୂଆ ମଦବାର ଆଉ ଖୋଲିବ ନାହିଁ, କେବଳ 3-star ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ସେହିପରି ବାର୍ରେ ନୃତ୍ୟ ପରିବେଷଣ ଅନୁମତି ମିଳିବ ନାହିଁ, କେବଳ ବାର୍ରେ ସଙ୍ଗୀତ ପରିବେଷଣ ପାଇଁ ଅନୁମତି ମିଳିବ। ଯଦି ଆମେ କହିବା ଭାଙ୍ଗ ତାଡ଼ି ଓ ପୋଚ ପାଇଁ ନିୟମ ବି ଲାଗୁ ହୋଇଛି। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ଅବକାରୀ ନୀତି ଲାଗୁ ହେବ, ଯାହା ଆସନ୍ତା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହିପରି ବିଚ୍ରେ ମଦ ସ୍ୟାକ୍ସ ବା କ୍ୟାବିନ୍ ଖୋଲିବାର ଅନୁମତି ପର୍ଯ୍ୟଟନ ବିଭାଗ ଦେବ। ବିଚ୍ ସ୍ୟାକ୍ସର ବାର୍ଷିକ ଲାଇସେନ୍ସ ଦର 50,000 ଟଙ୍କା ରହିବ, ଯାହା ଓଟିଡିସି ପାଖରେ ପୈଠ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।